ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଏଇ ଲର୍ନ ଆଣ୍ଡ ଫନ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ ବହୁତ କାମରେ ଆସିବ ବୋଲି ଭାବୁଛି। ଯେମିତିକି ଆମେ ସବୁବେଳେ ଚିନ୍ତା କରନ୍ତି ଯେ ଆମର ପିଲା କାହିଁକି ଆଗକୁ କଥା କହିବାକୁ ବାହାରୁନି, କ୍ଲାସ୍ରେ ବସିଲେ ଟିଚର୍ ପଚାରିଲେ ଆନ୍ସର୍ ଦେଉନି, ଫ୍ରେଣ୍ଡମାନଙ୍କ ମଧ୍ୟରେ ମଧ୍ୟ ଖେଳିବାକୁ ଇଚ୍ଛା କରୁନି, କିନ୍ତୁ ଘରେ ଥିଲାବେଳେ ସେ ସବୁ କଥା କହୁଛି, ଖେଳୁଛି, ବୁଲୁଛି, ସବୁ କରୁଛି, କିନ୍ତୁ ବାହାରକୁ ଗଲେ ଚୁପ୍ ହେଇଯାଉଛି। ଏଇଟା ଆମେ ସବୁବେଳେ ଭାବନ୍ତି। ଆମ ମଧ୍ୟରେ ମଧ୍ୟ, ଆମ ଭିତରେ କୋଶ୍ଚିନ୍ ବି ଆସେ, ମେ ବି ଆମର ପିଲା ଆଗକୁ ଯାଇକି କଥା କହିବ, ବାହାରେ ତା'ର ସାଇନେସ୍ କମିଯିବ। କିନ୍ତୁ ପ୍ରକୃତରେ ପିଲାର ଏଇ ସାଇନେସ୍, ଏଇ ଆତ୍ମବିଶ୍ୱାସ ତା ଭିତରେ ଛୋଟରୁ ହିଁ ଜାଗ୍ରତ ହେଇଥାଏ। ତା'ର ଏନଭାରମେଣ୍ଟରୁ, ତା'ର ଘରୁ ସେଇଟା ସିଏ ଶିଖିକି ବଢ଼ିଥାଏ। ଆଉ ଯଦି ତା'ର ଏଇଟା ଛୋଟବେଳରୁ ଡେଭଲପ୍ ନ ହୁଏ, ଧୀରେ ଧୀରେ ସେଇଟା ବଡ଼ ହେଲା ପରେ ମଧ୍ୟ, ବାହାରକୁ ଗଲେ ମଧ୍ୟ ତା'ର ସାଇନେସ୍ଟା ରହିଯାଇଥାଏ। ତେଣୁ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଜଣେଇବି, ଯେଉଁଟାକି ଆପଣମାନେ ଟିକେ ମନେ ରଖିବେ ଆଉ ତାକୁ କାମରେ ଲଗାଇବେ ମଧ୍ୟ। ମୁଁ କିଛି ପଏଣ୍ଟ କହିବି, ଯେଉଁଟାକି ଆପଣ ପିଲାମାନଙ୍କୁ ତାଙ୍କର ଘରମାନଙ୍କରେ ଯେତେବେଳେ ମାଆମାନେ ତାଙ୍କ ସହିତ ରହୁଛନ୍ତି, ବାପାମାନେ ରହୁଛନ୍ତି ତାଙ୍କ ସହିତ, ଏଇ ଜିନିଷ ଗୁଡ଼ାକୁ ଟିକେ ବହୁତ ଧ୍ୟାନ ଦେବେ। ଯେମିତିକି ପ୍ରଥମ କଥା ମୁଁ କହିବି, ପିଲାକୁ ଯେତେବେଳେ ପିଲା କିଛି କରୁଛି, ପିଲା କେତେବେଳେ ଦେଖିବେ ଘରେ ବସିଲା ବେଳେ ଖେଳୁଛି, ଗୋଟେ ପେନ୍ ଧରି ଗାରଉଛି କିମ୍ବା କିଛି ଜିନିଷ ତାକୁ ଖେଳିବାକୁ ଭଲ ଲାଗୁଛି, କୌଣସି ଇନଷ୍ଟ୍ରୁମେଣ୍ଟ ହେଲା, ୟୁଟେନସିଲ୍ ହେଲା, କୌଣସି ୱାଲ୍ରେ ସେ ଦେଖିବେ ଗାରଉଛି, ତେଣୁ ସେତେବେଳେ ଆମେ ପିଲାକୁ ଆକଟ କରିବାନି, ପିଲାକୁ ମନା କରିବାନି ଯେ ପିଲା ଏଇଟା କରନି, ସେଇଟା କରନି, ଏଇଟା କର, ସେଇଟା କର। କେବେ ବି ଅପୋଜ୍ କରନ୍ତୁନି। ଗୋଟେ ପିଲା ତା'ର ନିଜେ ହିଁ ସବୁ ଶିଖିଥାଏ। Child is a best learner. ସିଏ ନିଜେ ନିଜର ଗୋଟେ ଯାହା ବି କରେ, ତା ଦେହରୁ ସେ କିଛି ଶିଖେ। ତେଣୁ ଆମେ ତାକୁ କେତେବେଳେ ବି ଅପୋଜ୍ କରିବାନି, ସେଇଟାକୁ ଧ୍ୟାନ ରଖିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି ମୁଖ୍ୟ ଜିନିଷ, ଯେତେବେଳେ ବି ପିଲା ଯାହା କରୁଛି, ଯାହା ବି କରୁଛି, ତାକୁ ଆପଣ ପ୍ରେଜ୍ କରନ୍ତୁ ଯେ ତୁ ଆଜି ଏଇ ଡ୍ରଇଂଟା କରିଛୁ, ଭଲ ହେଲାନି, ଏମିତି ବୋଲି କୁହନ୍ତୁନି। ସେ ଯାହା ବି କରୁଛି, ତାକୁ କ୍ଲାପ୍ କରନ୍ତୁ, ତାକୁ ଚକୋଲେଟ୍ ଦିଅନ୍ତୁ, ତାକୁ ଭେରାଇଟିଜ୍ ଛୋଟ ଛୋଟ ଗିଫ୍ଟ ଦେଇକି ଯଦି ସେ ଦେଖିବେ, ଗୋଟେ ଗୋଟେ ପିଲା ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଚକୋଲେଟ୍ରେ, ବହୁତ ଇଣ୍ଟରେଷ୍ଟ ଥାଏ ଗିଫ୍ଟରେ, ଛୋଟ ଛୋଟ ଗିଫ୍ଟରେ। ତେଣୁ ଆପଣ ତାକୁ ଦେବାକୁ ଚେଷ୍ଟା କରନ୍ତୁ ସେ ଜିନିଷ। ସିଏ ଯେଉଁ ଜିନିଷ କରୁଛି, ତାକୁ ଆପଣ ଧ୍ୟାନ ଦିଅନ୍ତୁ, ସେ କେଉଁଟା ଭଲ କରୁଛି, ତାକୁ ଏନକରେଜ୍ କରନ୍ତୁ, ସୋ that ସିଏ ଆଗକୁ ଯାଇକି ଜାଣିବ ଯେ ମୁଁ ଏଇ ଜିନିଷଟା ମୁଁ ଭଲ କରିପାରୁଛି। ତା ମନରେ ଗୋଟେ ଆସିବ ଯେ ହଁ, ମୁଁ ଏଇଟା ଭଲ କରୁଛି ବୋଲି ମୋର ପ୍ୟାରେଣ୍ଟସ୍ ମୋତେ ପ୍ରେଜ୍ କରୁଛନ୍ତି। ସେ ଭଲ କରୁ କି ଖରାପ କରୁ, ଖରାପ କଲେ ବି ଆପଣ ତାକୁ ପ୍ରେଜ୍ କରନ୍ତୁ। କିନ୍ତୁ ତା'ର ଇଣ୍ଟରେଷ୍ଟ ଅଛି ସେଇଟା କରିବାକୁ, ତା ଇଣ୍ଟରେଷ୍ଟ ଦିନେ ତାକୁ ସେଇ ବାଟରେ ହିଁ ଆଗକୁ ନେବ। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଗୋଟେ ରୋଲ୍ ମଡ଼େଲ୍ ହେବାକୁ ଚେଷ୍ଟା କରିବେ। ଗୋଟେ ପ୍ୟାରେଣ୍ଟସ୍ ଗୋଟେ ବେଷ୍ଟ ରୋଲ୍ ମଡ଼େଲ୍ ହେବାକୁ, ସବୁବେଳେ ଗୋଟେ ଗୁଡ଼୍ ରୋଲ୍ ମଡ଼େଲ୍ ହେଇକି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଦରକାର। ଯେମିତିକି ଘରେ ମା କାମ କରୁଛନ୍ତି, ରୋଷେଇ କରୁଛନ୍ତି, ଲୁଗା ସଫା କରୁଛନ୍ତି, ଘରେ ଜିନିଷ ସଜାଡ଼ି ରଖୁଛନ୍ତି, ଏଇ ଜିନିଷ ଯେଉଁଗୁଡ଼ା କରୁଛନ୍ତି, ସେଇଟା ପିଲା ପାଖରେ ଡିସ୍କସନ୍ କରନ୍ତୁ। ମୁଁ ଆଜି ଏଇ ଜିନିଷଟା କରିଛି, ଦେଖ ମୁଁ କେତେ ବଢ଼ିଆ ସଜେଇକି ରଖିଛି ନା, ମୁଁ କେତେ ବଢ଼ିଆ ରୋଷେଇ କରିଛି ନା, ମୁଁ କେତେ ତୋର ଡ୍ରେସ୍କୁ ଗୋଟେ ଆଲମିରାରେ କେତେ ସୁନ୍ଦର ସଜେଇକି ରଖିଛି ନା, ଏମିତି ରଖାଯାଏ, ଏମିତି ପାଠ ପଢ଼ିବା ବୁକ୍ସକୁ ମଧ୍ୟ ତୁ ଏମିତି ରଖିପାରୁ। ତ ଧୀରେ ଧୀରେ ଏଇ ଜିନିଷ ସିଏ ଭାବିବ, ୟେସ୍, ମୋ mother is the good role model for me। ତ ମା ଯେତେବେଳେ ଏଇଟା କରୁଛି, ମୁଁ ବି ମଧ୍ୟ ଏଇ ସୁନ୍ଦର ଭାବେ ଏମିତି ମୋର ବୁକ୍ସକୁ ସଜାଡ଼ି ରଖିବା ଦରକାର, ମୋ ର୍ୟାକ୍କୁ ସଜାଡ଼ି ରଖିବା ଦରକାର, ମୋ ଖିଲୋନାକୁ ସଜାଡ଼ି ରଖିବା ଦରକାର। ତେଣୁ ଇଏ ବି ଗୋଟେ ଜିନିଷ ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ତା'ର ଷ୍ଟ୍ରେନ୍ଥ କ'ଣ ଅଛି, ଆମେ ସେଟାକୁ ଫୋକସ୍ କରିବା ଦରକାର। ଯେମିତିକି ଦେଖିବେ ଆପଣ, ଗୋଟେ ଗୋଟେ ପିଲା ସିଏ ଗୋଟେ ଗ୍ରୁପିଜମ୍ କରିକି ରହିବାକୁ ଭଲ ପାଆନ୍ତି ସାଙ୍ଗମାନଙ୍କ ମଧ୍ୟରେ। ଆଉ କିଛି ପିଲା ଅଛନ୍ତି, ଦେଖିବେ ସେ ଆକ୍ଟିଭିଟି କରିବାକୁ ଭଲ ପାଉଥିବେ, ମାନେ ଡ୍ରଇଂ କିଛି କରିବୁ, କାନ୍ଥରେ ଗାରେଇ ଦେବୁ, ଖିଲୋନାକୁ ବାଡ଼େଇବୁ, ମ୍ୟୁଜିକ୍ ବାହାରେ, ମ୍ୟୁଜିକ୍ ଯେଉଁ ସାଉଣ୍ଡଟା ହେବ, ସେ ମ୍ୟୁଜିକ୍ରେ ଖେଳିବାକୁ ଭଲ ପାଆନ୍ତି। କିଛି ପିଲା ବହିଟାକୁ ଧରିଥିବେ, ପଢ଼ି ପାରନ୍ତୁ ନ ପଢ଼ି ପାରନ୍ତୁ, କରି ପଢ଼ୁଥିବେ। କିନ୍ତୁ ସେତେବେଳେ ଆମେ ତାଙ୍କୁ ମନା କରିବାନି ଯେ ଆମେ ଭାବୁଥିବା ଯେ ନାଇଁ, she is wasting her time. No, ସିଏ ତାର ଇଣ୍ଟରେଷ୍ଟ ଅଛି ବୁକ୍ସ ପଢ଼ିବା ପାଇଁ, ତାର ଇଣ୍ଟରେଷ୍ଟ ଅଛି ଡ୍ରଇଂ କରିବା ପାଇଁ, ତାର ଇଣ୍ଟରେଷ୍ଟ ଅଛି କିଛି ନା କିଛି ଆକ୍ଟିଭିଟି ସେ କରିବା ପାଇଁ। ତେଣୁ ସେତେବେଳେ ଆମେ ତାଙ୍କୁ ନୋଟିସ୍ କରିବା ଦରକାର, ଆମେ ତାଙ୍କର ଷ୍ଟ୍ରେନ୍ଥ ଜାଣିବା ଦରକାର, ଆମେ ତାଙ୍କର ତା ଭିତରେ କ'ଣ ଚାଲୁଛି ତା ସାଇକୋଲୋଜିକୁ ଷ୍ଟଡ଼ି କରିବା ଦରକାର, ସୋ that ସେ ଜାଣିବ ଯେ ମାନେ ମୁଁ ଯେଉଁ କାମଟା କରୁଛି ରାଇଟ୍, ମୁଁ ଯେଉଁଟା କରୁଛି ରାଇଟ୍। ଆମେ ତାକୁ ଦେଖିବା ଦରକାର, ସେ ଠିକ୍ ୱେରେ କରୁଛି କି ନାହିଁ, କିଛି ଠିକ୍ ୱେରେ କରୁଛି କି ନାହିଁ, ମାନେ କିଛି ହାର୍ମଫୁଲ୍ ଜିନିଷ ନ କରୁ କିମ୍ବା କିଛି ଯେମିତିକି ତା ଉପରେ କିଛି ଆଫେକ୍ଟ ନ ହେଉ, ସେସବୁ ଜିନିଷକୁ ଆମକୁ ଟିକେ ମାର୍କ କରିବାକୁ ପଡ଼ିବ। ବାକି ଜିନିଷ ଆପଣମାନେ ଟିକେ ତାଙ୍କୁ କନସିୟସ୍ କରିବା ଦରକାର, ଆପଣମାନେ ଟିକେ ଆଲର୍ଟ ରହିବା ଦରକାର ପିଲାମାନଙ୍କ ସହିତ। ଏସବୁ ଜିନିଷ ପ୍ରତି ଆପଣ ଯଦି ଧ୍ୟାନ ଦେବେ, ପିଲା ଧୀରେ ଧୀରେ ଘରୁ ହିଁ ତା'ର ସାଇନେସ୍ ଯିବ ଆଉ ସେ ବାହାରକୁ ଯାଇକି ଗୋଟେ ସେଲ୍ଫ କନଫିଡେନ୍ସ ଥିବା ପିଲା ହେଇ ବାହାରି ପାରିବ ଆଉ ସାଇଲେସ୍ ପିଲା ହେଇ ବାହାରି ପାରିବ। ଯେମିତିକି ଗୋଟେ ଗୋଟେ ପିଲା ଦେଖିବେ ଆପଣମାନେ, ଯାହା ପଚାରନ୍ତୁ, ସେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ କହିଯାଆନ୍ତି। ଆଜି ଆପଣଙ୍କ ନାଁ, ଯଦି ଗୋଟେ ପିଲାକୁ ପଚାରିବେ ନାଁ କ'ଣ, ସେ ନାଁ କହିକି, ବାପାଙ୍କ ନାଁ କହି, କେଉଁଠି ରହୁଛି କହିକି, ଗାଁ ନାଁ ସବୁ କହିଦେବ। କିନ୍ତୁ ଏ ପିଲାମାନେ ଟିକେ ରହିଯାଆନ୍ତି ଯେଉଁ ପିଲାମାନେ, ସେମାନଙ୍କ ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ ଆମେ ନିହାତି ଭାବେ ଟିକେ ଫୋକସ୍ କରିବା ଦରକାର ଏଇ ପଏଣ୍ଟ ଗୁଡ଼ା ମୁଁ ଯେଉଁଗୁଡ଼ା କହିଲି। Thank you very much. ଆମର ନେକ୍ସଟ ଚ୍ୟାନେଲକୁ ଆମେ ଅଲଗା କିଛି ଗୋଟେ ଟପିକ୍ ନେଇକି ଆସିବା। ଧନ୍ୟବାଦ।